କ୍ରିକେଟ୍ ଜଗତରୁ ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି ଖେଳିଙ୍କର ଅଚାଗାରେ ବଲ୍ ବାଜି ଯାଇଛି ଫାଟି କେଉଁ ଜାଗାରେ ଏବଂ ବାଜିବା ପରେ ଖେଳିଙ୍କ ଅବସ୍ଥା କ'ଣ ରହିଛି ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣାଟି ୱାର୍ଲଡ ଟେଷ୍ଟ ଚାମ୍ପିୟନ୍ର ଫାଇନାଲ୍ ମ୍ୟାଚ୍ ଆଜି ଇଂଲଣ୍ଡର ଓବେଲ୍ଟାରେ ଭାରତ ସମୟ ଅନୁସାରେ ତିନିଟାରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଅଛି এই মাচ্ৰে ৰোহিত শৰ্মা প্ৰথমে টছ জিতি বুলিংৰ নিষ্পত্তি নেকি যাকি মহম্মদ চিৰাজ ঠিক প্ৰমাণ কৰিলে অষ্ট্ৰেলিয়া অপনাৰ উস্মান খাজা কু জিৰ' ৰন্ৰে আউট কৰি বল এতিয়া বাউন্স হৈছিল কি কোন খেলে খেলি পাৰ নে কিন্তু মেচ মধ্যে চিৰাজ কিছু এপৰি কৰিছিল যাকি তুমি কৰি পাৰ না এপৰি দৃশ্য দেখিব ভাৰতৰ সাত অভৰৰ প্ৰথম বল পঢ়ি থকা সময় সাত অভৰ নি আছিলে মহম্মদ চিৰাজ অষ্ট্ৰেলিয়া দলৰ বেট কৰিলে লঘুশংকা লঘুশংকা সাত অভৰ ପ୍ରଥମ ବଲ୍ଟିକୁ ମହମ୍ମଦ ସିରାଜ ବାଉଁସର ପକାଇଥିଲେ ବଲ୍ଟି ଯାଇ ଶହେ ତେୟାଳିଶ କିଲୋମିଟର ରହିଥିଲା ବଲ୍ରେ ଏତେ ଗତି ରହିଥିବା ହେତୁ ବଲ୍ଟି ସିଧା ଯାଇ ଲଘୁସଙ୍ଘାଙ୍କର ଆଙ୍ଗୁଠିରେ ବାଜିଯାଇ ବଲ୍ଟି ବାଜିବା ପରେ ଲଘୁସଙ୍ଘା ବହୁ ଜୋରରେ ଡରି ଯାଇଥିଲେ ଏବଂ ତାଙ୍କ ହାତରୁ ବ୍ୟାଟ୍ଟି ଖସି ମଧ୍ୟ ପଡ଼ିଯାଇଥିଲା ଏବଂ ସେ ଯନ୍ତ୍ରଣାରେ ଛଟପଟ ମଧ୍ୟ ହେଉଥିଲେ ଛଟପଟ ହେବା ପରେ ମଧ୍ୟ ମହମ୍ମଦ ସିରାଜ ବାରମ୍ବାର ବାଉନ୍ସ ବଲ୍ ପକାଇବାସ ତାଙ୍କୁ ଚିଡ଼ାଉଥିଲେ ଯାହା ପରେ କି ଭାରତୀୟ ପ୍ରଶଂସକ ସିରାଜଙ୍କ ଉପରେ ବହୁ ଜୋରରେ ରାଗିଯାଇଛି କାରଣ ମ୍ୟାଚ୍ ମ୍ୟାଚ୍ ବାଟରେ ଏବଂ ଆଘାତ ଆଘାତ ବାଟରେ ରହିଥାଏ ସିରାଜଙ୍କର ଏପରି କରିବା ନଥିଲା ଏହାକୁ ନେଇ ଆପଣମାନଙ୍କ ମତ କ'ଣ କମେଣ୍ଟ କରି ନିଜର ମତାମତ ଜଣାନ୍ତୁ